नमस्कार, जय जगन्नाथ। एबे आमे अच्छु सेजन हॉस्पिटल बेंगलोर रे। एटा आमर सेजन हॉस्पिटल बेंगलोर। तो आमर दी दिन पूर्वरु एटा इमरजेंसी एसेंट एंड इमरजेंसी जोन। एटा दी दिन पूर्वरु आपण माने जानिथिबे आमर ओडिसार केंद्रापड़ा डिस्ट्रिक्ट आली आली पट्टामुंडे संडापुर ना अच्छा पट्टामुंडे बल्लाम त्रिपाठी जहाँ बयस देखे दौर डिटेल्स देखे दौर जहाँ बयस 22 वर्ष बल्लाम त्रिपाठी। तो छातुरु पड़ी जाइछंती, छातुरु पड़ी कि पूरा जेमिति सिचुएशन जेमिति हेछि सेटा माने बहुत तांकर अवस्था हिसाब से बहुत जटिल। मु आपनको देखाइ दउछि दी दिन पूर्व जेतले आसिथिली तांक पाखकु मु तांको कहि जाइथिली मु किछि सहायता करबि हेल्प करबि बोली जाकि मेला परे एठी सेठी आमे बहुत जगह बुलिकी किछि पैसा आमे आदाय करछु आम तरफरु। तो तांकर अवस्था देखन्तु एटा मु आपनको देखाइ दउछि, फोटो देखाइ दउछि। सेठी फोटो क्यामेरा अलाउ नै तथापि मु आपनको देखाउछि तांकर एभली अवस्था अछि। से वर्तमान आईसीयू रे पड़िछंती, तांकर टोटल माने कंडीशन बहुत सीरियस। तो एमिति तांकर कंडीशन एबे मु खाली तांक भाई एटी तांक सान भाई अछंती तांक मामू अछंती सान भाई मामू अछंती तांकर आर्थिक कारण तांक बापा जे तांक बापा नांती तांकर दी भाई मां घरे अछंती। ये खबर सुनिकी तांक मामू भी ओडिसा रो आछंती। तो मु खाली गोटे कथा कहबी तांक जे भाई अछंती से किछि रिक्वेस्ट करिया पई चाहौछंती बस आपण मानकर टिके भी जत्ते आपणक माने सक्षम हिसाब रे जति कि आपण हेल्प करि परिबे। आज कोटेड करिछंती 10 लाख रुपीस कोटेड करछंती सेजन हॉस्पिटल। आउ सेटा मोर देन 15 भी हेई पारे 20 भी हेई पारे सेटा डिपेंड करछि तांकर बॉडी केते रिस्पोंस करूछि कोन करछि। एबे त मुहटा प्लास्टिक सर्जरी होबो तापर कौन है बैक साइड जोड़ा सब माड़ होती जो गोड़ भांगी केते दिन रखिबे कौन करिबे सेटा आमे तो जानिनु। तो भाई को मु अनुरोध करी से आपन किछि कहिबे पूरा डिटेल्स रे। वर्तमान से चार तला ऊपर गोली पड़ी थिला, वर्तमान मेडिकल एडमिट कला परे तार आज जस्ट आज सकाळ राति तारु टिके डिए कथा कह स्टार्ट करिछि। वर्तमान एपर्यंत 3 लाख टका आमे डिपोजिट कर सारलुणी मेडिकल रे। बहुत किसी आरेंज कर भगवान दया आरेंज हो चली काली प्लास्टिक सर्जरी हाँ रिसेंटली 1.5 लाख टाइम निहत जरूरी। डॉक्टर कहते मिनिमम 10 लाख खर्च हम टोटाल से भल हाँ पर डे आईसीयू 40,000 आईसीयू चार्जेस इतनी आज्ञा आप दया कर किसी हेल्प कले भाई मोर भल होना नानी मोर एक बड़ भाई गोटे अच्छा नानी एकुटिया सी पी घर पर चलने भल हवा दरकार दरकार बहुत असुविधा से रोचा बहुत परिश्रम से भी करती बर्तमान सिचुएसन बहुत क्रिटिकल मो कतरे भी जीत मुझे सहयोग करबा भी बहुत सहयोग कले अन्य सांगसाथी आम से जो भी कम कर मैनेजर सार से भी सहयोग कर भाई दया मैंने सहयोग कले गोटे पिला तो जीवन टी फेरी पाइब रिक्वेस्ट कर ये निज भाई आपण कौन कहते हैं हाथ जोड़ी रिक्वेस्ट कर भाई की बचे दि सी जीवन मरण सा लड़ू दयाक किसी डोनेट कर समस्ते करें भी करूँ सी बची जाओ मोर आ कि टका नहीं मो भाई छोड़ा प्लीज हाथ जोड़ी रिक्वेस्ट कर तो मुझे गोड़ तोल पड़ी बचे दि भाई की डोनेट कर ये मामू जे कि ये घटना शुणिकी से बहुत माने ओडिशा रो आछंती आपण माने समस्ते जानिथिबे परुआ अष्टमी समस्ते मामू तांको भणजा को माने परुआ अष्टमी करंती किंतु आज गोटे गर्व फील करछंती तांको मामू तांको भणजा आज एभली अवस्था रे पड़ी से जे कि ब्लड डोनेट करूछंती वर्तमान। तो तांको मामू कौन कहिबे सेटा आज्ञा मु कौन कहिबि मोर दुईटी भणजा
ମୁଁ ଆଉ କିଛି କହିପାରୁନି ତାଙ୍କ ବିଷୟରେ, ମୁଁ କହିବାର ମୋର ପେସେନ୍ସ ନାହିଁ। ମୁଁ ଶୁଣିକି ଖାଲି ଦେଖିକି ନା ଫଟୋ ଦେଖିକି ମୁଁ ପଳେଇ ଆସିଲି ମାନେ ବେଙ୍ଗାଲୋର। ଆଉ ଯାହା ବ୍ଲଡ଼ ରଖା ହେବ, ଯାହା ପଇସା ଖର୍ଚ୍ଚ ହେବ, ଆପଣମାନେ ଟିକେ ସହଯୋଗ କରନ୍ତୁ। ମୁଁ ଟିକେ ସହଯୋଗ କରିବି, ସେଥିପାଇଁ ମୁଁ ଭଣଜାଟି ଭଲ ହେବା ଦରକାର। ମୁଁ ଆଉ କ'ଣ କହିବି, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ହାତ ଯାଉଛି, ଆପଣମାନେ ଟିକେ ସେତିକି ସହଯୋଗ କରନ୍ତୁ। ଆପଣ ତାଙ୍କ ସାଙ୍ଗ ଜୟ ଜଗନ୍ନାଥ, ମୁଁ ଓଡ଼ିଶାରୁ, ଆମେ ମିଶିକିରି ବଳରାମ ମୁଁ କ୍ଲୋଜ୍ ଫ୍ରେଣ୍ଡ, ଆମେ ଏକା ଜାଗାରେ ଡ୍ୟୁଟି କରୁଥିଲୁ, କିନ୍ତୁ କୌଣସି ମ୍ୟାଟର୍ରୁ କ'ଣ ହେଲା ଆମେ କିଛି ଜାଣିନୁ, କିନ୍ତୁ ଭଗବାନଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଚାହୁଁଛି ଯେ ବଳରାମଙ୍କର ଯେଉଁ ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, କୌଣସି ପ୍ରକାର ସୋସିଆଲ୍ ମିଡ଼ିଆରେ ଆପଣମାନଙ୍କର ମାଧ୍ୟମରେ ଯଦି କୌଣସି ପ୍ରକାର ସାହାଯ୍ୟ ହୋଇପାରେ, ସେ ସୁସ୍ଥ ହୋଇଯାଇ ପାରିବେ, ପୁଣି ପୁନର୍ଜନ୍ମ ପାଇପାରିବେ, ତ ମୁଁ ଜଗନ୍ନାଥଙ୍କ ଦ୍ୱାରା ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ତ ଆପଣମାନେ ଦେଖୁଥିବେ ତାଙ୍କୁ ଅଲରେଡ଼ି ଉପରବାଲାଙ୍କ ସମସ୍ତଙ୍କର ସାହାଯ୍ୟ ଇଏରେ ଆଜି 50,000 ଡିପୋଜିଟ୍ ହେଇଛି। ତ ତାଙ୍କର ଯେଉଁ ବି କୋର୍ଟ କରିଥିଲେ ଆଜି ପର୍ଯ୍ୟନ୍ତ ଏତିକି ସବୁ ହେଇଛି, ଏ ଡକ୍ୟୁମେଣ୍ଟ ସବୁ ପୁରା ଦେଖାଇ ପାରିବି ନାହିଁ। ଆଉ ଏଫ୍ଆଇଆର୍ କପି ବି ତାଙ୍କର ହେଇସାରିଛି, ଏଇସାଥେ ହସ୍ପିଟାଲ ବାଲା 80,000 ତାଙ୍କୁ ଇଏ କରାଇଛନ୍ତି 80,000 ଡିପୋଜିଟ୍ କରିବା ପାଇଁ, କାରଣ 80,000 ଡିପୋଜିଟ୍ କଲେ କାଲି ତାଙ୍କର ମେଡିକାଲରେ ଆଡମିଟ୍ ହେଇପାରିବେ, ମାନେ ଅପରେସନ୍ ପାଇଁ ଯେଉଁଟା ଆଗକୁ ଯେଉଁଟା ପ୍ରୋସେସ୍ ହେବ ସେଇଟା ସେ କରିପାରିବେ। ମୁଁ କାଲି ଏତିକି ଅନୁରୋଧ କରିବି, ମୋର ଯେତିକି ଗ୍ରୁପ୍, ଯେତିକି ଷ୍ଟେବୁଲ୍ ଟ୍ରଷ୍ଟ ଅଛନ୍ତି, ଯେତିକି ଓଡ଼ିଶାର ଯେତିକି ଟ୍ରଷ୍ଟି ଅଛନ୍ତି, ଯେଉଁମାନେ ସମାଜସେବା କରୁଛନ୍ତି, ଯେଉଁମାନେ ସମାଜସେବା କରୁଛନ୍ତି, ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଏଇ ଯେଉଁ ଭାଇଟି ଆଜି ଯେଉଁ ମେଡିକାଲରେ ପଡ଼ିଛି, ତାଙ୍କୁ ଯେତିକି ହେଉ ଆପଣଙ୍କ ସକ୍ଷ ହିସାବରେ ଯେତିକି ହେଉ, ଯଦି ଆପଣ ଯଦି ନିଜର ସାହାଯ୍ୟରେ ହାତ ବଢ଼ାନ୍ତି, ତାହେଲେ ଭଗବାନଙ୍କ ପାଖରେ ମାନେ ବହୁତ ଇଏ ହେବ। ତ ସମସ୍ତେ ଜାଣିଥିବେ କାଲି ଅଷ୍ଟମୀ, କାଲି ଅଷ୍ଟମୀରେ ସମସ୍ତେ ମାନେ ଇଏ କରିବେ, କିନ୍ତୁ ଆଜି ଗୋଟେ ବଡ଼ ପୁଅ ଆଜି ମେଡିକାଲରେ ପଡ଼ିକି ରହିଛି, ତ ତାଙ୍କ ମାମୁଁ ଆସି ତାଙ୍କୁ ନିଜେ ଆଜି ବ୍ଲଡ଼ ଦେଉଛନ୍ତି। ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ତାଙ୍କର ଗୁଗଲ୍ ପେ, ତାଙ୍କ ନାଁ, ତାଙ୍କ ଗୁଗଲ୍ ପେ ନମ୍ବର ଆଉ ଫୋନ୍ ପେ ନମ୍ବର ଆଉ ତାଙ୍କର ଯେଉଁ ଡିଟେଲ୍ସ ଅଛି ମୁଁ ଏଇ ଲାଇଭ୍ ମାଧ୍ୟମରେ ସେୟାର କରିବି। ତ ଆପଣ ଯେତେ ଆପଣଙ୍କ ସକ୍ଷ ହିସାବରେ ହେଉଛି ଆପଣ କରି ସ୍କ୍ରିନ୍ସଟ୍ ମାରିବେ, ଆଉ ଯେତେ ହେଉଛି ଆପଣ ଏଇଟାକୁ ସେୟାର କରନ୍ତୁ କି ସମସ୍ତଙ୍କ କତିରେ ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଜାଣନ୍ତୁ। ଆଜି ଗୋଟେ ଆମର ଓଡ଼ିଶାର ଗୋଟେ ଭାଇ, ଗୋଟେ 22 ବର୍ଷର ଗୋଟେ ପିଲାଟା, ଯିଏ ଯାହାର ଭବିଷ୍ୟତ ବହୁତ ଆଗକୁ ଅଛି, ସେ ଆଜି ଯେଉଁଭଳି ଭାବରେ ପଡ଼ିଛି, ମେଡିକାଲରେ ପଡ଼ିଛି, ତା ପାଇଁ ନିଜର ସାହାଯ୍ୟରେ ହାତ ବଢ଼ାନ୍ତୁ। ମୁଁ ଏତିକି କହିବି, ଆଉ କିଛି କହିବା ପାଇଁ ଚାହୁଁନି। ମୁଁ ମେନ୍ସନ୍ କରୁଛି ତାର ଗୁଗଲ୍ ପେ ନମ୍ବର, ତା ଫୋନ୍ ପେ ନମ୍ବର ଯେଉଁଗୁଡ଼ା ଅଛି, ଯେଉଁଟା ଗୁଗଲ୍ ପେ ଯେଉଁଟା ଅଛି, ସେଇଟା ଯଦି ଆପଣଙ୍କ ପାଖରେ ଯଦି ସ୍କ୍ରିନ୍ସଟ୍ ଅଛି କିଛି ଅଛି, ତ ସେଇଟା ମୋତେ ଦେଇଦିଅନ୍ତୁ, ମୁଁ ସେଇଟା ଇଏ କରିଦେବି। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କୁ ଦେଇଦେଉଛି। ତ ଆପଣ ଏଠି ଦେଖିପାରୁଥିବେ ଯୋଉଟା ଆମେ ଷ୍ଟାଟସ୍ରେ ତାଙ୍କ ଭାଇ ରଖିଥିଲେ ବା ହେଲ୍ପରେ ହାତ ବଢ଼ାଇଥିଲେ, ତାଙ୍କର ଫୋନ୍ ପେ, ଗୁଗଲ୍ ପେ ନମ୍ବର ହେଉଛି 9741735088। ଆଉ ଥରେ ମୁଁ କହି ରଖୁଛି, ଫୋନ୍ ପେ, ଗୁଗଲ୍ ପେ 9741735088, ନେମ୍ କ'ଣ? ଜଗନ୍ କୁମାର ତ୍ରିପାଠୀ, ଯିଏକି ତାଙ୍କ ଭାଇ। ତ ଆପଣମାନେ ସେଇ ଆକାଉଣ୍ଟରେ ଯେତିକି ହେଉଛି ଆପଣ ପଠାନ୍ତୁ। ଆଉ ଗୋଟେ ଯଦି ବି ସେଟା ବି ଯଦି ନ ହେଉଛି, ତାଙ୍କର ICIC ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହୁଛି 2338015015684, IFC କୋଡ୍ ICIC00023388। ଏଟା କୋଉ ବ୍ୟାଙ୍କ, ସରି କୋଉ ବ୍ରାଞ୍ଚ? ଏଇଟା ବେଙ୍ଗାଲୋର କୋଉ ବ୍ରାଞ୍ଚ? ମହାଦେବପୁରା ବ୍ରାଞ୍ଚ, ଏଇଟା ବେଙ୍ଗାଲୋରର ICIC ବ୍ୟାଙ୍କ। ଆଉ ଥରେ ଖୋଲନ୍ତୁ, ଏଟା ICIC ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା 2338015015684, IFC କୋଡ୍ ICIC00023388, ମହାଦେବପୁରା ବ୍ରାଞ୍ଚ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମର ନିଜର ସକ୍ଷ ଅନୁସାରେ ଆମେ ଯେତିକି ଦେବା କଥା, ଆମେ ସାହାଯ୍ୟ କରିବା କଥା ଆମେ କରିସାରିଛୁ। ତ ଆପଣଙ୍କୁ ଏତିକି ଅନୁରୋଧ କରାଯାଉଛି, ଆପଣ ବି ଆପଣଙ୍କ ନିଜ ସାହାଯ୍ୟରେ ହାତ ବଢ଼ାନ୍ତୁ, କାରଣ ଏଇଟା ଗୋଟେ ଦେଖନ୍ତୁ, ସମସ୍ତଙ୍କୁ ଆମକୁ ଭଲରେ ରହିବାକୁ ପଡ଼ିବ, ଖୁସିରେ ରହିବାକୁ ପଡ଼ିବ, କିନ୍ତୁ ଏଭଳି ଅଘଟଣ ଘଟିବ ବୋଲି, କାରଣ ତାଙ୍କ ବାପା ନାହାନ୍ତି, ତାଙ୍କର ଦୁଇ ଭାଇ ଆଉ ତାଙ୍କର ଗୋଟେ ବୁଢ଼ୀ ମା, ତାଙ୍କ ବାପା ମରିଯାଇଛନ୍ତି, ଡେଥ୍ କରିଯାଇଛନ୍ତି। ତ ବାସ୍ ଏତିକି ମୁଁ ଅନୁରୋଧ କରିବି,
ଆଉ ମୁଁ କିଛି କହିବା ପାଇଁ ଚାହୁଁନି। ଏଟାକୁ ଯେତେ ଅଧିକ ମାତ୍ରାରେ ସେୟାର କରିବେ, ସେୟାର କରି ତାଙ୍କ ପାଖକୁ କେମିତି ସାହାଯ୍ୟ ପହଞ୍ଚିବେ, ମୁଁ ସବୁ ଅନୁଷ୍ଠାନକୁ ଅନୁରୋଧ କରିବା ପାଇଁ ଚାହୁଁଛି। ଯେତିକି ଆମର ଅନୁଷ୍ଠାନ ଅଛନ୍ତି, ସଂଯୋଗ ଫାଉଣ୍ଡ ବହୁତ ଆମର ଅନୁଷ୍ଠାନ ଅଛନ୍ତି, ମୁଁ କାହା ନାଁ ନେବା ପାଇଁ ଚାହୁଁନି। ତ ଆପଣମାନେ ଯେତେ ସାହାଯ୍ୟ କରିବେ ସେତେ ଜଣଙ୍କର ଜୀବନ ବଞ୍ଚିପାରିବ। ବାସ୍ ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।